ମୁଁ ଗୋଟେ ଆପଣମାନଙ୍କୁ ସାଇରୀ ଶୁଣାଉଛି, ଟିକେ ମନ ଦେଇ ଶୁଣିବେ। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାର ରଙ୍ଗ କେବେ ବଦଳେ ନାହିଁ, ଠିକ୍ ସେମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ସେମାନେ ନିଜର ହୋଇପାରନ୍ତି ନାହିଁ। ଆଉ ଥରେ ଆପଣ ଶୁଣି ନିଅନ୍ତୁ। ସାଇରୀଟା ଯଦି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍ ବଟନ୍ ଦବାଇ ଦେବେ, ଟିକେ କଷ୍ଟ ପଡ଼ି ସେୟାର କରିନେବେ, ତାପରେ ଭଲ ଲାଗିଲେ ଫଲୋ ବି କରିନେବେ। ତ ସାଙ୍ଗମାନେ ଆଉ ଥରେ ସାଇରୀଟା ଟିକେ କହୁଛି, ଆପଣମାନେ ଶୁଣନ୍ତୁ ଧ୍ୟାନ ଦେଇକି। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାର ରଙ୍ଗ କେବେ ବଦଳେ ନାହିଁ, ଠିକ୍ ସେମିତି କିଛି ଲୋକ ଅଛନ୍ତି, ସେମାନଙ୍କୁ ଯେତେ ଭଲ ପାଇବା ଦେଲେ ମଧ୍ୟ ସେମାନେ ନିଜର କେବେ ବି ହେଇପାରନ୍ତି ନାହିଁ। ତା ଅର୍ଥ ଜୀବନରେ ନିଜେ ନିଜକୁ ସାହସର ସହିତ ଲଢ଼ିବା ଶିଖ, ନିଜେ ନିଜକୁ ଭଲ ପାଅ, ପରର ହିଂସା କର ନାହିଁ, ଆଦୌ କଥା ପରର ହୁଅ ନାହିଁ, ନିଜର ଯେତେ ପାରୁଛ ଭଲ ଚିନ୍ତା କର, କେବେ କାହାର ଅମଙ୍ଗଳ କର ନାହିଁ। ତ ସେଥିପାଇଁ ଆଜି ମୁଁ ଏଇ ସାଇରୀଟି ଶୁଣେଇଲି, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।